ପାଇକମାଲ ବ୍ଲକ ଲଖମରା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ୟାପକ ମାତ୍ରାରେ ଅର୍ଥ ହେରଫେର କରିଥିବା ଅଭିଯୋଗ କରିଛନ୍ତି ମହୁଲପାଲି ଗ୍ରାମବାସୀ ବୃନ୍ଦ। ମହୁଲପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ରୋଷେଇ ଘର ନିର୍ମାଣ ପାଇଁ 1,00,000 ଟଙ୍କା ମଞ୍ଜୁର ହୋଇଥିଲା। ସରପଞ୍ଚ ଭୀଷ୍ମଦେବ ଡନସନା କାମ ନକରି ମିଥ୍ୟା ବିଲ୍ରେ ସମସ୍ତ ଟଙ୍କା ନିଜେ ଉଠାଇ ନେଇଛନ୍ତି। ରୋଷେଇ ଘର ନିର୍ମାଣ ସମ୍ପର୍କରେ ଗ୍ରାମସଭା ହୋଇଥିଲା। ସରପଞ୍ଚ ସଭାରେ ଉପସ୍ଥିତ ରହି 40,000 ଟଙ୍କା ବିଲ୍ ହୋଇଛି, ତାହା ମୋ ପାଖରେ ଅଛି, ତାହା ମୋର ଭୁଲ ହୋଇଛି ବୋଲି ସ୍ୱୀକାର କରିଥିଲେ। ଉକ୍ତ ଟଙ୍କାକୁ ବଜରଙ୍ଗବଳୀ ମନ୍ଦିର ନିର୍ମାଣ କରିବା କହିଥିଲେ। ଗ୍ରାମବାସୀ ଏକମତ ନ ହୋଇ ସରକାରୀ ଅର୍ଥର ଅନିୟମିତତା ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗ୍ରାମବାସୀ ବୃନ୍ଦ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ପାଇକମାଲ ବିଡିଓଙ୍କ ଠାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଦ୍ୟାଳୟ ତରଫରୁ ତିଆରି ରୋଷେଇ ଘରକୁ ସରପଞ୍ଚ ଗ୍ରାମ ପଞ୍ଚାୟତର SFC ପାଣ୍ଠିରୁ ତିଆରି କରାଯାଇଛି ଦର୍ଶାଇ ଅର୍ଥ ଆତ୍ମସାତ କରିଛନ୍ତି। ଏ ସଂକ୍ରାନ୍ତରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ 30,000-40,000 ଟଙ୍କାର ବିଲ୍ ହୋଇଥିବା ସ୍ୱୀକାର କରିଛନ୍ତି। ପ୍ରକୃତ କ୍ଷେତ୍ର ପରିଦର୍ଶନ କରି କେବଳ ଅଫିସରେ ବସି ବିଲ୍ କରୁଥିବା ଜଣାଯାଏ, ନଚେତ୍ କାମ ନ ହୋଇ ବିଲ୍ କିପରି ହେଲା ବୋଲି ଗ୍ରାମବାସୀ ଯନ୍ତ୍ରୀଙ୍କ ଭୂମିକାକୁ ସନ୍ଦେହ କରିଛନ୍ତି। ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ସଭାରେ ନିଷ୍ପତ୍ତି ହୋଇଛି। ପାଇକମାଲରୁ ଅଭି କୁମାର ରଣାଙ୍କ ରିପୋର୍ଟ, ଅଲ୍ ଇ ନ୍ୟୁଜ୍। ଓଡ଼ିଶାର ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।